ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓ। ତ ଆଜି ଆମେ ବାହାଘର ବିଷୟରେ ଆଲୋଚନା କରିବା। ବାହାଘର ବିଷୟରେ ଆଜି ଆମେ କଥାବାର୍ତ୍ତା ହେବା ଆଜିର ଏହି ଭିଡ଼ିଓରେ। ତ ସାଙ୍ଗମାନେ, ବାହାଘର କହିଲେ ମାନେ ଗୋଟେ ମନକୁ ଆସିଯାଏ, ପୁରା ଗୋଟେ ଖୁସି ହେଇଯାଏ, ମନ ଆନନ୍ଦ ହୋଇଯାଏ। କେତେ ବନ୍ଧୁବାନ୍ଧବ ଆସିବେ, କେତେ ପିଲା ଛୁଆ ଆସିବେ, ଗୋଟେ ଗୋଟେ ଖୁସି ହବ ମନ। ଆଗରୁ ମାନେ କ'ଣ କହିବି, ପୁରୁଣା କାଳରେ ଯେଉଁ ବାହାଘର ହଉଥିଲା, କେତେ ବନ୍ଧୁବାନ୍ଧବ ଆସୁଥିଲେ ଘରେ, ପୁରା ଗୋଟେ ଭୋଜି ଭାତ ପୁରା ଆୟୋଜନ ହଉଥିଲା, ପୁରା ଘରେ ତତ୍ପର ହଉଥିଲେ ସମସ୍ତେ। ଗୋଟେ ମଜା, ଗୋଟେ ଖୁସି, ଗୋଟେ ଆନନ୍ଦ ଲାଗୁଥିଲା। ବର୍ଷ ବର୍ଷ ପର୍ଯ୍ୟନ୍ତ ସେ କ'ଣ ଗୋଟେ ମନେ ରହୁଥିଲା। ହେଲେ ଧୀରେ ଧୀରେ କ'ଣ ସାଙ୍ଗମାନେ, ଯୋଉ ମାନେ ଘରେ ଆଉ ବାହାଘର କରିବାକୁ କାହାର ରାଜି, କିଏ ଟେନସନ ନବ, କେତେ ଟେନସନ, ଘରେ ବାହାଘର କରିବାକୁ କାହାର ରାଜି ନାହିଁ। ସବୁ ଗୋଟେ ମଣ୍ଡପ ବୁକ୍ କରିଦିଅ, ନହେଲେ କୋଉ ହୋଟେଲ ଫୋଟେଲ ବୁକ୍ କରିଦିଅ, ସେଠି ବାହାଘର। ହାତ ମାରିବାର ନାହିଁ ଆଜ୍ଞା। ହାତ କହୁଛି ବା, ବାହାଘର ଯାହାର ଘର ହଉଥିବେ ସେ ହାତ ମାରିବେନି। ସେ ମଣ୍ଡପ ବାଲା ତାଙ୍କର ସବୁ ଆୟୋଜନ କରି ବାହାଘର କରିଦେବେ, ଶାନ୍ତିରେ ବସି। ଇଏ ଯୋଉ ମଜା, ସେ ଆଗରୁ ଯୋଉ ମଜା ଥିଲା, ଆଉ ସେ ମଜା ନାହିଁ। ତ ବାହାଘର ଆମର ଆରମ୍ଭ ଯୋଉ ହବ, ବାହାଘର ଆମେ ଆରମ୍ଭ କରିବା, ପ୍ରଥମ ପ୍ରୋସେସଟା ଆମର କ'ଣ? କାର୍ଡ ବାଣ୍ଟିବା। କାର୍ଡଟା ଆମର ମାନେ ବାହାଘର ଦେଖା ଦେଖି ହେଇଗଲା, କାର୍ଡ ଯେତେବେଳେ ବାଣ୍ଟିବା ଆରମ୍ଭ ହବ ଆଜ୍ଞା। ବାହାଘର ସିଜିନ ମାନେ କେତେ କେତେ ବାହାଘର ହଉଥିବ। ଗୋଟେ ଗୋଟେ ଲୋକ ଅଛନ୍ତି, ବିଶ୍ୱାସ କରିବେନି, ଯେତେବେଳେ କାର୍ଡଟା ତାଙ୍କ ଘରେ ଯାଇ ପହଞ୍ଚିବ, ତା ଆଗରୁ ସେ 10 12 ବାହାଘର ଆଟେଣ୍ଡ କରିବେ। ସେ କାର୍ଡଟା ଦେଖି ଦେଖି ଯେତେବେଳେ ମନ କାଳେ ଖୁସି ହେଇଯାଏ ବାହାଘର କାର୍ଡ, ସେ କାର୍ଡଟା ଦେଖି ଦେଖି ମନଟା ଦୁଃଖ କରିଦେବେ। ସେ ଭାବିବେ କ'ଣ ଜାଣିଛନ୍ତି ନା? ବିଶ୍ୱାସ କରିବେନି, ସେ ଭାବିବେ 2 ହଜାର, 10,000, 10ଟା ବାହାଘର 10,000 ଗଲାଣି, ହଜାର ହଜାର, ପୁଣି ଗୋଟେ ବାହାଘର କାର୍ଡ ପଳେଇଆଇଲା। ଏଇ କଥା ଆଜ୍ଞା ଭାବିବେ, ଜାଣିଛନ୍ତି, ଏଇ କଥା। ତାପରେ ଆଜ୍ଞା ଛାଡ଼ନ୍ତୁ ତାଙ୍କ କଥା, ଆଗକୁ ବଢିବା। ତ ବାହାଘର ଯେତେବେଳେ ବାହାଘର ହବ, ଯେତେବେଳେ ଯୋଉଦିନ ବାହାଘର ହବ, ଆଜିକାଲି ତ ଘରେ କମ ବାହାଘର କରୁଛନ୍ତି, ମଣ୍ଡପରେ। ତ ମଣ୍ଡପ ବାହାଘର କଥା ମୁଁ କହୁଛି। ତ ମଣ୍ଡପ ବାହାଘରେ ଆଜ୍ଞା ଯଦି ଟିକେ ଲେଟ୍ ହେଇଯାଇଛି କ'ଣ ବାହାଘର ଆରମ୍ଭ କରିବାଟା, ତ ଯଦି ଆମର ଝିଅ ବାହାଘର ଝିଅ ବାପା କି ପୁଅ ବାପା କହିଦେଲା କି ଆମର କ'ଣ ଜଲ୍ଦି ବାହାଘରଟା ସାରିବାର ଅଛି, ଆଜ୍ଞା ବିଶ୍ୱାସ କରିବେନି, ସେ ବ୍ରାହ୍ମଣ ଅଧ ଘଣ୍ଟାରେ ବାହାଘର। ଆଗରୁ ଦେଖିଥିବେ ଆପଣମାନେ, ଆଗରୁ ମାନେ ଗୋଟେ ଗୋଟେ ରାତି ଲାଗିଯାଏ, ସକାଳ ହେଇଯାଏ ବାହାଘର ସରୁ ସରୁ। ଘର ଯୋଉ ବାହାଘର ହୁଏ ମଣ୍ଡପରେ ଆଜ୍ଞା ଅଧ ଘଣ୍ଟେ, କଣ କହିବ, ଯଥା ମଣିଷ ମନ୍ଦ ଧରି କହିକି ବାହାଘର ହାତ ଗଣ୍ଠି ପକେଇ ଦିଅ, ବର କନ୍ୟା ଡାକ, ସଇଲା, ବାହାଘର ଶେଷ। ଅଧ ଘଣ୍ଟାରେ ଆଜ୍ଞା ବାହାଘର ଶେଷ। କ'ଣ ମାନେ ବ୍ରାହ୍ମଣ ମାନେ ବି ପୁରା ତରତର। ତା ଟାଇମ୍ ଆଜ୍ଞା କାହା ପାଖରେ ନାହିଁ, ବୁଝିପାରିଲେ? ଟାଇମ୍ ମାନେ କାହା ପାଖରେ ଆଜ୍ଞା ନାହିଁ। ତ ବାହାଘର ସରିଲା ପରେ ଯେତେବେଳେ ମାନେ ଆମର ରିସେପସନ ଭୋଜିଟା ଯୋଉଦିନ ହବ, ସିଏ ତ ମଜା ଅଲଗା ପ୍ରକାର ଆଜ୍ଞା। ବାହାଘରରେ ସେ ଯୋଉ ଭୋଜିଟା ଦଉଥିବେ ଆଜ୍ଞା, ଗାଁ ଗାଉଁଲି ଯୋଉ ଭୋଜିଟା ହବ ଆଜ୍ଞା, ଯୋଉ ଘରେ ଯୋଉ ଭୋଜିଟା ହୁଏ, ସିଏ ମଜା ପାଇଁ ପୁରା ମାନେ ଅଲଗା ପ୍ରକାର। ସାଙ୍ଗମାନେ, ଯେତେବେଳେ ମାନେ ଗାଁରେ ଜାଣିଥିବେ 4 5ଟା ମୁଣ୍ଡିଆଳ ଲୋକ ଥିବେ, ସବୁ ବୁଝାବୁଝି, ମାନେ ବାହାଘର ତାଙ୍କୁ ଡାକ ନ ଡାକ ସିଏ ଆଗେ ଯାଇକି କ'ଣ କରିଦିଏ, ପହଞ୍ଚି ଯାଇଥିବେ ଆପଣଙ୍କ ବାହାଘର। ଆଜ୍ଞା ବିଶ୍ୱାସ କରିବେନି ଗୋଟେ କଥା, ଯୋଉ ଗାଁ ଗାଁରେ ଯୋଉ ବାହାଘରଟା ମନେକର ଦିଆ ହେଇଥିବ, ମରୁଆ ଲାଗିଥିବ, ଡାଲି ଘାଣ୍ଟ ଖଟା ସବୁ ଲାଗିଥିବ, ସିଏ ପୁରା ହଉ, ଘାଣ୍ଟ ଦିଅ, ଘାଣ୍ଟ ଦିଅ, ଆରେ ଖଟା, ମାନେ ଏମିତି ଚାଲିଥିବ। ସବୁ ଦିଆ ହେଇଥିବ, ସିଏ ମନା କରୁଥିବ, ମାନେ ହୋ ହୋ ଏମିତି ଆଜ୍ଞା ହଉଥିବେ। ତ ତାଙ୍କର ସେଇଟା ଗୋଟେ ମଜା। ଆଉ ଗୋଟେ ଗୋଟେ ଲୋକ ଅଛନ୍ତି, ତାଙ୍କୁ କେହି ଟଙ୍କାଟେରେ ପଚାରୁନଥିବେ, ଚାଲିଥିବ, ଆରେ ପାଣିଟା ଛାଡ଼ି ଦିଅ, ଏଇ ପତ୍ର ଲଗା, ପତ୍ର ଲଗା, କେହି ଆଜ୍ଞା ତାଙ୍କ କଥା ଶୁଣୁନଥିବେ, ଏମିତି ହଉଥିବେ ଆଜ୍ଞା। ତାପରେ ଯଦି ବାହାଘର ଭୋଜିଟା ଆଜ୍ଞା ଯଦି ଟିକେ ମାନେ ଖରାପ ହେଇଯାଇଛି, ଟିକେ ଜଷ୍ଟ କୋଉ ଘାଣ୍ଟ ଟିକେ ପୋଡ଼ି ଯାଇଥିବ କି, ବୁଝିପାରୁଛନ୍ତି, ପାସ୍ଟା ଟିକେ କମ ମିଠା ହେଇଥିବ କି କ'ଣ ଗୋଟେ ଏମିତି ହେଇଥିବ, ବାହାଘର ଆଜ୍ଞା ସଇଲା, ବାହାଘର ଭୋଜି ବି ଆଜ୍ଞା ସଇଲା। ତାପରେ ଆମେ ମାନେ ଗାଁରେ ଜାଣିଥିବେ, ଗାଁରେ ଯେଉଁମାନେ ରହୁଛନ୍ତି ସେ ଆଜ୍ଞା ତାଙ୍କର ଏକ୍ସପିରିଏନ୍ସ ଅଧିକା ଥିବ ଏ ବିଷୟରେ ମୁଁ ଯୋଉଟା କହୁଛି। ମାନେ ଯେତେବେଳେ ବାହାଘର ଭୋଜିଟା ସରିବ, ତ ଗାଁରେ ଗୋଟେ ଆଲୋଚନା ଚାଲେ। ବରଗଛ ମୂଳେ ହଉ, ତାସ ବାଲି ବରଗଛ ମୂଳେ ପଡ଼ିଥିବ ସେଠି ହଉ, କି ଠାକୁର ଘରେ ଗୋଟେ ପିଣ୍ଡାରେ ହଉ, କି କ୍ଲବ ଘରେ ହଉ, ଗୋଟେ ଆଲୋଚନା ପଡ଼ିଥିବ। ସେ କ'ଣ ଆଲୋଚନା ହୁଏ ଜାଣିଛନ୍ତି? ସେ ଭାଇ 2 4 ଜଣ ବସିଯାଇଥିବେ, ସେ କହିବେ ସେ ଯୋଉ ପ୍ରଧାନ ବାଲା କରିଥିଲେ ଭୋଜିଟା, ମାନେ ସେ ଖଟାଟା କ'ଣ ଖଟା ଭଳିଆ ହେଇଥିଲା, ଏମିତି ଖଟା କରନ୍ତି ଏମିତି। ଆଉ ଯିଏ ମାନେ ଏମିତି ଚାଲିବ। ଯଦି ମାନେ ବାହାଘରଟା ଯଦି ଭଲ ହେଇଯାଇଛି ଆଜ୍ଞା ଭୋଜିଟା, ସେ ବର୍ଷ ପର୍ଯ୍ୟନ୍ତ ବି ଚାଲିବ। କ'ଣ ପ୍ରଧାନ ଘର କରିଥିଲେ ଆଜ୍ଞା ଭୋଜି, ଦେଖିଲା ଭଳିଆ କରିଥିଲେ, ଏମିତି ଭୋଜି ଆମ ଜୀବନରେ ଖାଇନଥିଲେ, ଏମିତି ଆଜ୍ଞା ବର୍ଷ ତମାମ ଚାଲିବ କଥାବାର୍ତ୍ତା। ତ ସାଙ୍ଗମାନେ, ତ ବାହାଘର ବିଷୟରେ ଆଉ କ'ଣ ଅଧିକା କହିବି? ତ ଆଜି ପାଇଁ ସାଙ୍ଗମାନେ ଏତିକି। ତ ଦେଖା ହବ ଆଗାମୀ ଗୋଟେ ନୂଆ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆଜ୍ଞା ସାଙ୍ଗମାନେ, ନମସ୍କାର, ରହୁଛି।